ନମସ୍କାର, ଆପଣଙ୍କୁ ବିବି ନ୍ୟୁଜ୍ରେ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ସବୁ ସ୍ୱତନ୍ତ୍ର ଓ ସଠିକ୍ ଖବର। ସମସ୍ତ ନୂତନ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼। କଳାହାଣ୍ଡି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀର ଗୋଳମୁଣ୍ଡା କଲେଜର ଏକାଡେମିକ୍ ଉତ୍ସବକୁ ଯାଉଥିବା ବେଳେ କିଛି ଯୁବକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ପୂର୍ବରୁ ବିଜେଡି ସମର୍ଥକ ଏମାନେ ଥିଲେ, ଏବେ ବିଜେପି ସମର୍ଥକ ଥିବା ସୂଚନା। ଏହି ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପୂର୍ବରୁ ତାଙ୍କ ଦୃଢ଼ ସମର୍ଥକ ଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାମଲାରେ ଫସାଇ ହଇରାଣ କରିବା ଅଭିଯୋଗରେ ସେ ଓ ତାଙ୍କ ସମର୍ଥକ ବିଜେପିରେ ଯୋଗଦାନ କରି ଦିବ୍ୟଶଙ୍କରଙ୍କୁ ତୀବ୍ର ବିରୋଧ କରି ଆସୁଛନ୍ତି। ଗତ ନିର୍ବାଚନରେ ଏମାନଙ୍କ ବିରୋଧ ପାଇଁ ଦିବ୍ୟଶଙ୍କର ବଡ଼ କଷ୍ଟରେ ବିଜୟୀ ହୋଇଥିଲେ। ଏଣୁ ବିନ୍ଦୁଙ୍କ ସମର୍ଥକ ଏହି ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ଏଠି ବ୍ଲକ ଅଧ୍ୟକ୍ଷ ବିନ୍ଦୁଙ୍କ ବଡ଼ ସଂଗଠନ ରହିଛି, ଆଉ ଏବେ ବିଧାୟକ ଦିବ୍ୟଶଙ୍କରଙ୍କୁ ନାକେଦମ କରୁଛି। 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ହେଲା ମହାପ୍ରଭୁଙ୍କ ଅର୍ପଣ ଚାଉଳ। ମହାପ୍ରଭୁଙ୍କ ଅର୍ପଣ ଚାଉଳ ନିଲାମ ହୋଇଛି। ମୋଟ 10,322 କୁଇଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ। କୁଇଣ୍ଟାଲ ପିଛା 2780 ଟଙ୍କାରେ ଅର୍ପଣ ଚାଉଳ ବିକ୍ରି ହୋଇଛି। ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିବାକୁ ନିକଟରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ତତ୍କାଳୀନ ସରକାର ରାଜ୍ୟବାସୀଙ୍କଠାରୁ ଏହି ଚାଉଳ ସଂଗ୍ରହ କରିଥିଲେ। ମୋଟ 14,000 କୁଇଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିବା ବେଳେ ଏଥିରୁ 4000 କୁଇଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା। ବାକି 10,000 କୁଇଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଥିଲା। ଶେଷରେ ଟେଣ୍ଡର ମାଧ୍ୟମରେ ଏହି ଚାଉଳ ସବୁକୁ ନିଲାମ କରାଯାଇଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଓ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ। କାଁ ଭାଁ ସ୍ଥାନରେ ବର୍ଷା ରହିବ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ରହିବ। ଆସନ୍ତା 24 ଘଣ୍ଟା ମୁଖ୍ୟତଃ ପାଗ ଶୁଖିଲା ସହ କାଁ ଭାଁ ସ୍ଥାନରେ ବର୍ଷା ହେବ। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 7 ଦିନ ଯାଏଁ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ 10 ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁଳି ବିନିମୟରେ 30 ନକ୍ସଲ ନିପାତ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ସୀମାନ୍ତ ଛତିଶଗଡ଼ର ସୁକମା ଏବଂ ନାରାୟଣପୁର ଜିଲ୍ଲାରେ ପୁଲିସ ସହ ନକ୍ସଲ ଗୁଳି ବିନିମୟରେ 30 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ବେଳେ ବିପୁଳ ପରିମାଣରେ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ସୁକମା ଓ ବିଜାପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ମରକାଗୁଡ଼ା, ଇରାପଲ୍ଲୀ, ବଟେତଙ୍ଗ, ମଟାଗୁଡ଼େମ ଭଳି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଡିଆର୍ଜି, ବସ୍ତର ଫାଇଟର୍ସ, ଜିଲ୍ଲା ପୁଲିସ ମିଳିତ ସର୍ଚ୍ଚ ଅପରେସନ କରୁଥିବା ବେଳେ ନକ୍ସଲ ସହ ମୁହାଁମୁହିଁ ହୋଇଥିଲେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ରହି ରହି ଗୁଳି ବିନିମୟ ହୋଇଥିଲା। ନାରାୟଣପୁର ଜିଲ୍ଲାର ଆବୁଝମାଡ଼ ଜଙ୍ଗଲରେ ମଧ୍ୟ ନକ୍ସଲ ପୁଲିସ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ ଦାନ୍ତେୱାଡ଼ା ପୁଲିସ ମଧ୍ୟ ସାମିଲ ଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଯବାନ ସର୍ଚ୍ଚ ଅପରେସନ ବେଳେ 14 ଜଣ ନକ୍ସଲଙ୍କ ଶବ ଉଦ୍ଧାର କରାଯାଇଛି। କିନ୍ତୁ ମୃତକଙ୍କ ସଂଖ୍ୟା 30 ବୋଲି କୁହାଯାଉଛି। ଦଶହରା ଛୁଟି ପରେ ନବମ, ଦଶମ ଷାଣ୍ମାସିକ ପରୀକ୍ଷା। ଚଳିତ ବର୍ଷ ଅକ୍ଟୋବର 4ରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବ୍ଲକସ୍ତରୀୟ ସୁରଭି, ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକ ବିଦ୍ୟାଳୟରେ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦଶହରା ଛୁଟି ପରେ କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟର ପ୍ରାୟ ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଏହି ପରୀକ୍ଷା ପାଇଁ ଓଷ୍ଟା ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓଡ଼ିଶାର ପ୍ରତି ଜିଲ୍ଲାର ପ୍ରଶ୍ନପତ୍ର ବିତରଣ କେନ୍ଦ୍ରକୁ ପଠାଇବା ବ୍ୟବସ୍ଥା କରିଛି ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ନିଜ ଘର ପ୍ରଥମେ ସୁଧାର, ଆମେରିକାକୁ ଆଇନା ଦେଖାଇଲା ଭାରତ। ଭାରତରେ ଧାର୍ମିକ ସ୍ୱାଧୀନତା କମିବାରେ ଲାଗିଥିବା ଦାବି କରୁଥିବା ଆମେରିକାର ଫେଡେରାଲ ଏଜେନ୍ସିର ଏକ ରିପୋର୍ଟକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବିରୋଧ କରିଛି। ଆମେରିକା ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱାଧୀନତା କମିଶନ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟକୁ ପକ୍ଷପାତିତା ଏବଂ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି ଭାରତ ସରକାର ବର୍ଣ୍ଣନା କରିଛନ୍ତି। ସ୍ୱରାଷ୍ଟ୍ର ବିଭାଗ ଏଭଳି କାର୍ଯ୍ୟକୁ ବନ୍ଦ କରିବାକୁ ଆମେରିକାକୁ ଅନୁରୋଧ କରିଛି ଏବଂ ଆମେରିକା ମଧ୍ୟରେ ମାନବିକ ଅଧିକାର ସମସ୍ୟାର ସମାଧାନ ଉପରେ ଆୟୋଗ ଧ୍ୟାନ ଦେବା ଉଚିତ ବୋଲି ପରାମର୍ଶ ଦେଇଛି। ରେଳ କର୍ମଚାରୀଙ୍କୁ ବୋନସ୍ ଦେବେ କେନ୍ଦ୍ର ସରକାର। ରେଳ କର୍ମଚାରୀଙ୍କ ଉତ୍କୃଷ୍ଟ ପ୍ରଦର୍ଶନକୁ ସ୍ୱୀକୃତି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 11,72,240 ରେଳ କର୍ମଚାରୀଙ୍କ ଲାଗି 2028.57 କୋଟି ଟଙ୍କାର 78 ଦିନର ଉତ୍ପାଦକତା ଆଧାରିତ ବୋନସ୍ ପିଏଲ୍‌ବି ପ୍ରଦାନକୁ ଅନୁମୋଦନ ଓ ଘୋଷଣା କରାଯାଇଛି। ରେଳଧାରଣା ରକ୍ଷଣାବେକ୍ଷଣକାରୀ, loco pilot, train manager, station master, supervisor, technician, technician helper, pointman, ମନ୍ତ୍ରଣାଳୟ ସ୍ତରୀୟ କର୍ମଚାରୀ ଏବଂ ଅନ୍ୟ ଗ୍ରୁପ୍ ସି କର୍ମଚାରୀଙ୍କ ଭଳି ରେଳ କର୍ମଚାରୀଙ୍କୁ ଏହି ରାଶି ପ୍ରଦାନ କରାଯିବ। ଚଳିତ ବର୍ଷ ମଧ୍ୟ ପ୍ରାୟ 11,72,000 ଅଣ ଗେଜେଟେଡ୍ ରେଳ କର୍ମଚାରୀଙ୍କୁ 78 ଦିନର ଦରମା ସହ ସମାନ ପିଏଲ୍‌ବି ରାଶି ପ୍ରଦାନ କରାଯାଉଛି। ପ୍ରତି ଯୋଗ୍ୟ ରେଳ କର୍ମଚାରୀଙ୍କୁ ସର୍ବାଧିକ 17,951 ଟଙ୍କା ପର୍ଯ୍ୟନ୍ତ 78 ଦିନର ବେତନ ଦିଆଯିବ। ଏଣିକି ଘରେ ବସି ଗୁଗୁଲ ପେ ମାଧ୍ୟମରେ ପାଇପାରିବେ ସୁନା ଋଣ। ଗୁଗୁଲ ପେ ବ୍ୟବହାର କରୁଥିବା ବ୍ୟବସାୟୀ ଏବଂ ଖୁଚୁରା ଗ୍ରାହକମାନେ ବର୍ତ୍ତମାନ ମୁଥୁଟ୍ ଫାଇନାନ୍ସ ମାଧ୍ୟମରେ ସୁନା ଋଣ ପାଇପାରିବେ। ଲିଙ୍କଡଇନ୍‌ରେ ଏହି ବିଷୟରେ ସୂଚନା ଦେଇ ମୁଥୁଟ୍ ଫାଇନାନ୍ସର ଜେନେରାଲ ମ୍ୟାନେଜର ଅଭିନବ ଆୟର କହିଛନ୍ତି ଯେ ମୁଥୁଟ୍ ଫାଇନାନ୍ସ ଏବଂ ଗୁଗୁଲ ଏକ ଚୁକ୍ତି କରିଛନ୍ତି। ଏହା ଅଧୀନରେ ଲୋକମାନେ ବର୍ତ୍ତମାନ ଗୁଗୁଲ ପେ ମାଧ୍ୟମରେ ମୁଥୁଟ୍ ଫାଇନାନ୍ସରୁ ସୁନା ଋଣ ପାଇପାରିବେ। ଗୁଗୁଲ ଫର୍ ଇଣ୍ଡିଆ 2024 ଇଭେଣ୍ଟରେ ଏ ବାବଦରେ ଘୋଷଣା କରାଯାଇଥିଲା। ମଧ୍ୟପ୍ରାଚ୍ୟ ସଙ୍କଟ ପ୍ରଭାବ, ତେଲ ଦର 75 ଡଲାର ଟପିଲା। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ବଜାରରେ ନିଆଁ ଲାଗିଛି। ବ୍ରେଣ୍ଟ କ୍ରୁଡ୍ ଦାମ ଆଜି ବ୍ୟାରେଲ ପିଛା 1.52 ଡଲାର ବା 2.06% ବୃଦ୍ଧି ଘଟି 75.42 ଡଲାରରେ ପହଞ୍ଚିଛି। ସେହିଭଳି ୱେଷ୍ଟ ଟେକ୍ସାସ ଇଣ୍ଟରମିଡିଏଟ୍ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 1.58 ଡଲାର ବା 2.25% ବୃଦ୍ଧି ଘଟି 71.68 ଡଲାରରେ ପହଞ୍ଚିଛି। ଇସ୍ରାଏଲ ଉପରେ ଗତ ମଙ୍ଗଳବାର ଇରାନ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହାର ଜବାବ ଇସ୍ରାଏଲ ଦେବାକୁ ପ୍ରସ୍ତୁତ ହେଉଛି। ଇସ୍ରାଏଲ ମୁଖ୍ୟତଃ ଇରାନର ତୈଳ ବିଶୋଧନାଗାର ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଉପରେ ଆକ୍ରମଣ କରିପାରେ। ଏହା ହେଲେ ଇରାନ ଇସ୍ରାଏଲ ଯୁଦ୍ଧ ଭୟଙ୍କର ରୂପ ନେବ। ଏଥିସହିତ ଇରାନ ହର୍ମୁଜ ପ୍ରଣାଳୀରେ ଆକ୍ରମଣ କରି ତେଲ ପରିବହନକୁ ପ୍ରଭାବିତ କରିପାରେ। ଏହି ପ୍ରଣାଳୀ ଦେଇ ଦୈନିକ ବିଶ୍ୱର ଏକ ପଞ୍ଚମାଂଶ ତୈଳ ଯୋଗାଣ ହୋଇଥାଏ। ସେୟାର ବଜାରରେ ଯୁଦ୍ଧ ଭୟ, ସେନ୍ସେକ୍ସ 1769 ପଏଣ୍ଟ ଖସିଲା। ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଭଳି ସ୍ଥିତି ଭାରତର ସେୟାର ବଜାର କାରବାରକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଯୁଦ୍ଧ ଆଶଙ୍କାରେ ନିବେଶକମାନେ ବିପୁଳ ସଂଖ୍ୟାର ସେୟାର ବିକ୍ରି କରିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1769 ପଏଣ୍ଟ ହ୍ରାସ ପାଇ 82,497 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନେ ଗୋଟିଏ ଦିନରେ 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ଗତକାଲି ତୁଳନାରେ 9.71 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 465.15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 546 ପଏଣ୍ଟ ହ୍ରାସ ପାଇ 25,250 ପଏଣ୍ଟରେ ବନ୍ଦ ହୋଇଛି। ଚଳିତ ବର୍ଷ ସେନ୍ସେକ୍ସରେ ତୃତୀୟ ଥର ପାଇଁ ଏଭଳି ବଡ଼ ଧରଣର ହ୍ରାସ ଘଟିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।